ମରୁଛୁ ନା, ମରୁଛୁ ନା ଏଇଠି? ଜୀବନରେ ଆଜି ପର୍ଯ୍ୟନ୍ତ ତ ଶାଗ ଖଡ଼ାଟା ବି ସିଝେଇ ପାଇଲୁନି, ଆଉ ଇଏ ରୋଷେଇ ଘରେ ହାଣ୍ଡିଶାଳ ଭିତରେ ପଶିକି କଣଟା କରୁଛୁ ବା? କଣଟା କରୁଛୁ କହିଲୁ? କଣ କରୁଛୁ କଣ ମା? ରୋଷେଇ କରୁଛୁ ବା? ମୋ ବାଳଟା କରୁଛୁ ନା? ବାଳ କରୁନି, ହାଣ୍ଡି ଦେହରେ ଚାଉଳ ପକେଇକି ଭାତ କରୁଛି। ହେ, ପାଟି କନା। ତତେ କଣ ବୋହୁ କରିକି ଖାଲି ଆଣିଥିଲି କଣ ଏଇ ହାଣ୍ଡିଶାଳ ଘର ସମ୍ଭାଳିବା ପାଇଁ? ହାଁ, ଆଉ ହାଣ୍ଡିଶାଳ ସମ୍ଭାଳିବା ସାଥେ ସାଥେ ଘର ବି ସମ୍ଭାଳିବାକୁ ଆଣିଥିଲି। ହେଲେ ତୁ କଣଟା କରୁଛୁ? କଣଟା କରୁଛୁ? ହାଁ, ଦିନ ରାତି ପାଇଲା ବେଳକୁ ଆସିକି ହାଣ୍ଡିଶାଳ ଘରେ ଗଡ଼ି ଯାଉଛି ତୋ କଳି। କାଇଁ, ମୁଁ କଣ ହାଣ୍ଡିଶାଳ ସମ୍ଭାଳିବା ସାଥେ ସାଥେ କଣ ମୁଁ ଘର ସମ୍ଭାଳୁନି କି? ଛେନା ଗୁଡ଼ଟା ସମ୍ଭାଳୁଛୁ? କଣଟା ସମ୍ଭାଳୁଛୁ ଲା? କଣଟା ସମ୍ଭାଳୁଛୁ କହିଲୁ? ଆଜିଠୁ କହୁଛି ତତେ, ସନ୍ଧ୍ୟା ହବ ଗିଳିବୁ, ଘଇତା ପାଖରେ ଯାଇକି ଗଳିବୁ। ପୁଣି ସକାଳ ହେଲେ ଦିନ 10 ବାଜିବ, ଯାଇକି ବିଛଣାକୁ ଛାଡ଼ିବୁ, ଘଇତାକୁ ଛାଡ଼ିବୁ। ଶୁଭିଲାଟି? ଶୁଭିଲା ନା ନାଇଁ ବା? ଅନେଇକି ରହୁଛୁ? କଣଟା କହିଲି ତତେ କହିଲ? ସନ୍ଧ୍ୟା ହେଲେ ମାନେ କି ଗିଳି ଦେଇକି ଘଇତା ପାଖରେ ଗଳିବି, ଆଉ ସକାଳ ହେଲେ ମାନେ ଦିନ 10 ବାଜିବ, ଘଇତାକୁ ଛାଡ଼ିବି, ବିଛଣାକୁ ଛାଡ଼ିବି। ହଁ, ଆଜିଠୁ ସେୟା କରିବୁ। ହେଲେ କାହିଁକି କରିବି ସେଇଟା ତ କୁହ। କାହିଁକି କରିବୁ? ଘଇତା ମାଇପେ ଗୋଟିଏ ବିଛଣାରେ କାହିଁକି ଶୁଅନ୍ତି କିଲା? ଶୋଇବା ପାଇଁ ଶୁଅନ୍ତି, ଆଉ କଣ ପାଇଁ ଶୁଅନ୍ତିଆ? ମରିଯାଉନୁ, ମରିଯାଉନୁ ନା ପଡ଼ା। ମୁଇଁ ତତେ କେମିତି ବୁଝେଇବି ମୁଁ ବି ଜାଣିପାରୁନି। I ଶୁଣେ, ମତେ ଆଉ ଛଅଟା ନାତି ଦରକାର। ବୋଉ, କାହିଁକି? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ମୋ ମୁଣ୍ଡ ଠିକ ଅଛି। ତୋ ମୁଣ୍ଡ ଯଦି ଖରାପ ହେଇଯାଇଛି, ତାହେଲେ ଠିକ କରେଇ ନେ।